ପାଇବ ଆମ ସମସ୍ତ ଲୋକମାନଙ୍କୁ ଆବାହନ କରିପାରୁଛି ଯଦି ଦାଦା ମାଆ ପାଇବାର ଅଛି ତାହେଲେ ସଲିମ ଭାଇ ହଁ ଆଜ୍ଞା ମୋ ପାଖରେ ପୁରା ଷୋଡ଼ଶୀ ତରଣୀ ଆପଣମାନଙ୍କର ମନ ଜାଣି ସେବା କରିବା ଦିଅ ଆଉ ଯଦି ଚାହିଁବ ମୋ ଦୁଆରରେ ରାତ୍ର ବି ଯାପନ କରିବ ହେଲେ ଭାଇମାନେ ତୁମମାନଙ୍କୁ ତ ସବୁ ଜଣେଇଥିଲି ଏଥର ତୁମର ବିଚାର କରି ତୁମେ ମୋ ଦୁଆରକୁ ଚାଲି ଆସିଲି ଆସନ୍ତୁ ଭାଇମାନେ ଆସନ୍ତୁ ସଲାମ ରାଜକୁମାର ରାଜକୁମାର ବାବୁ ମୋ ଦୁଃଖରେ ପାଣି ଔଷଧ ମିଳେ ହେଲେ ଆପଣଙ୍କୁ ମିଠ କହି ମୁଁ ଭୁଲ କରିଥିଲି ସତରେ ସଲିମ ଭାଇ ଆପଣଙ୍କୁ ପାଣି ଔଷଧ ଦରକାର ନା ହଁ ଭାଇ ଠିକ୍ ଅଛି ବସି ପଡ଼ନ୍ତୁ ମୁଁ ନେଇକି ଆସ ଠିକ୍ ଅଛି ସାର୍ ଭାଇ ଭାଇ ଏଇଟା ହେଉଛି ସେ ମୋ ଦୋକାନରେ ମିଳୁଥିବା ଡାବର କମ୍ପାନୀର ମୃତ୍ୟୁ ସଞ୍ଜୀବନୀ ସୁରା ଏଇଟା ଯଦି ଆପଣ ପାଣି ଦୀପରେ କରିବି ନା ଆପଣଙ୍କର ମୁଣ୍ଡଟା ପୁରା ଥଣ୍ଡା ହେଇଯିବ ସାର୍ ଏଇ ନିଅନ୍ତୁ ପେଟ ଭରିକି ଯାଆନ୍ତୁ